ସାର୍ ସାର୍ ଟିକେ ଆଗରୁ କହିଲେ ଯେତେବେଳେ ଆମେ 4 ଜଣ ଆଉଥିଲୁ ଆମ ସାଙ୍ଗ ପିଲା ସ୍ୱପ୍ନା ସତ୍ୟଜିତ ଶଶିକାନ୍ତ ମୁଁ 4 ଜଣ ଚାକିରି କ'ଣ ଆମେ ଜାଣିନଥିଲୁ ଖାଲି ପାଠ ପଢ଼ୁଥିଲୁ ଚାକିରି କିଏ ଆମେ ଜାଣିନୁ ସେତେ କ'ଣ ହେଲା ସ୍ୱପ୍ନା ଏଠି ଏକାଡେମୀ ବିଷୟରେ ଆମକୁ କହିଥିଲା ଆମେ ଆସିଥିଲୁ ତାପରେ ବହୁତ ମାସ ଷ୍ଟ୍ରଗଲ୍ ହେଇଛି ଲାଇଫରେ ସାର୍ କହିଲେ ଟିକେ ଆଗରୁ 12 କିଲୋମିଟର ଆମ ଘର ଥିଲା ସାଇକେଲ ନେଇକି ଆସୁ ସେତେବେଳେ ସାର୍ କହିଲେ 5ଟା ଭିତରେ ଆସିକି ପହଞ୍ଚିବ ଘଣ୍ଟେ ଭିତରେ ଆମେ ଟାଇମିଂ ଦେବୁ ଷ୍ଟ୍ରଗଲ୍ ହେଇକି 4 ଜଣ ମୋତେ ଫେରେ ଆସୁନ ଫେରେ ସାର୍ କହିବେ 3ଟା ବେଳେ ଅଛି କ୍ଲାସ୍ ଫେରେ 2ଟା ବେଳେ ଆସିବୁ କେବଳ 4 ମିନିଟ୍ କହିବେ ଯାଉ ସେ କଷ୍ଟ ହେଇଥିଲା ଯାହା ତାପରେ ପରେ ମୁଁ ପଢ଼ିଲି ଟିକେ ଘରେ ପ୍ରୋବ୍ଲେମ୍ ହେଲା ବାହାରକୁ ପଳେଇଥିଲି ଫେରେ ଆସିନି ଆସିକି ଯାଉ ସାର୍ ଏଇଟା ଫେରେ ସତ୍ୟଜିତ କହିଲା ଯେ ନା ଏଇଟା ତୋର ହେଇଯିବ ଓଡ଼ିଶା ପୋଲିସ ଏଇଟା ଦେ କାହିଁକି ତୋର ପଢ଼ା ଅଛି ଟିକେ ଦେ ଏଇଟା ଯାଉ ଠାକୁର ମନ୍ଦିର ଏଇଟା ରିଟିନ୍ଟା ହେଇଗଲା ତାର ରିଟିନ୍ ହେଇନା ଫିଜିକାଲ୍ ତ ହାର୍ଡ଼ ଅଛି ଫିଜିକାଲ୍ କ'ଣ କରିବ ମୋତେ ଯିଏ ଦେଖିବ ଫିଜିକାଲ୍ ତ ମୋର ହେଉନି ଯାହା ଆଗରୁ ହେଉଥିଲା ଛାଡ଼ି ଦେଇଥିଲି ଆଉ ତାପରେ ସେ ସତ୍ୟଜିତ କହିଲା ଚାଲ ମୁଁ 1.5 ମାସ ଭିତରେ ବିଜୟ ସାର୍ଙ୍କୁ କଲ୍ କରିକି ଆସିବି ଏଠି ଆସିଲା ପରେ ଯେଉଁ ପିଲା ଥିଲେ ମୁଁ ଜାଣିନଥିଲି ଫାର୍ଷ୍ଟ ଟାଇମ୍ ଏସବୁ ଆମ ଯେତେ ଥିଲୁ ସେତେବେଳେ ସିନିୟର ପିଲା ଥିଲେ ସବୁ ଜୁନିୟର ପିଲା ଆଉ ଆସିଲା ପରେ ମାନିତେ ପଡ଼ିବ କିନ୍ତୁ ସେତେବେଳେ ଭାଇମାନେ ବହୁତ ସପୋର୍ଟିଂ କରୁଛନ୍ତି ଆଉ ବିଜୟ ସାର୍ ଆଇଲେ ବାହାଘର ଯେଉଁ ଫିଜିକାଲ୍ଟା ସାର୍ ପୁରା କରିଦେଲେ ସାର୍ ମୋର ମାନେ ଅଶେଷ ଧନ୍ୟବାଦ ଆଉ ତାଙ୍କ ପାଇଁ ଆଜି ମାରିପାରୁଛି ସେ ରନିଂ ଫିଜିକାଲ୍ଟା ବହୁତ ହାର୍ଡ଼ ଥିଲା ମୋତେ ଯିଏ ଦେଖୁଥିଲା ବି କହୁଥିଲା ଆରେ ତୋର ହେଇଯିବ ଜିନିଷଟା କାହିଁକିନା ମୋ ଗୋଡ଼ ବି ପ୍ରୋବ୍ଲେମ୍ ହେଲା ହାଇଟ୍ 4.5 ଫୁଟ ଏଇଭଳିଆ ପୁରା ହାର୍ଡ଼ ହେଇଛି ବହୁତ କଷ୍ଟ ଆଉ ଗୋଟେ ଜିନିଷ ସବୁବେଳେ କହିଛି ବାପା ମାଆଙ୍କ ଆଶୀର୍ବାଦ ଭଉଣୀ ସାର୍ ଆଉ ପିଲାମାନଙ୍କର ଏଥିପାଇଁ ମୁଁ ସକ୍ସେସ୍ଟା ହେଇଛି ସାର୍ଙ୍କ କଥା କେତେବେଳେ କାଟିବି ବାପା ଆଉ ସବୁଠୁ ଲାଇଫ୍ର ଗୋଟେ ଖୁସି ଯେବେ ଗୋଟେ ସକ୍ସେସ୍ ହେବ ବାପା ମାଆ ଫ୍ୟାମିଲିକୁ ମୁଁ ଦେଖିନି ଫାର୍ଷ୍ଟ ଟାଇମ୍ ମୁଁ ସକ୍ସେସ୍ କରି ତାଙ୍କ ଖୁସିଟା ସବୁଠୁ ଲାଇଫ୍ର ମୋ ଟେନସନ୍ ଥିଲା ଖୁସିଟା ପଡ଼ିବ ଏ ଗୋଟେ ସକ୍ସେସ୍ ଯିଏ ମୋ ବାପା ମାଆ ସମସ୍ତଙ୍କୁ ଖୁସିଟା ଦେଇଦେଲା ଧନ୍ୟବାଦ ସାର୍।